ବିଶ୍ୱ ଦରବାରରେ ଆଇପିଏଲ୍ ପାଇଛି ବେଶ ଲୋକପ୍ରିୟତା। ବ୍ୟବସାୟିକ ଦୃଷ୍ଟିକୋଣରୁ ବି ବେଶ ଲାଭବାନ ହୋଇଛନ୍ତି ଆଇପିଏଲ୍ ଖେଳୁଥିବା ଟିମ୍ର ଫ୍ରାଞ୍ଚାଇଜି ନେଇଥିବା କମ୍ପାନୀମାନେ। ସାରା ଭାରତରେ କ୍ରିକେଟ୍ ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିଛି ଆଇପିଏଲ୍। ଏହି ଲୋକପ୍ରିୟତାକୁ ଦେଖି ଆଇପିଏଲ୍ରେ ସାମିଲ ହେବାକୁ ଯାଉଛି ଦୁଇଟି ନୂଆ ଦଳ। ନୂଆ ଦଳର ବିଡିଂ ପ୍ରୋସିଜିଓର ଆରମ୍ଭ ହୋଇସାରିଛି। ଆସନ୍ତା 25 ତାରିଖରେ ଶେଷ ହେବ ନିଲାମ ଡାକିବା ପ୍ରକ୍ରିୟା। ସେହିଦିନ ଖୋଲିବ ଟେଣ୍ଡର। ଟେଣ୍ଡର ଦୌଡ଼ରେ ସବୁଠୁ ଆଗରେ ଜିନ୍ଦଲ ରହିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ କଟକ ବାରବାଟୀ ଷ୍ଟାଡିୟମକୁ ନୂଆ ଟିମ୍ ଓ ହୋମ୍ ଗ୍ରାଉଣ୍ଡ କରିବା ପାଇଁ ଆଶା ରଖୁଛି ଓସିଏ। ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଥିବା ବାରବାଟୀ ଷ୍ଟାଡିୟମରେ ରହିଛି ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ସମସ୍ତ ସୁବିଧା। ଆନ୍ତର୍ଜାତିକ ପିଚ୍ ସହିତ ଭିଭିଆଇପି ଗେଷ୍ଟଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଗ୍ୟାଲେରୀ। ଅଧିକ ସଂଖ୍ୟକ ଦର୍ଶକଙ୍କ ପାଇଁ ବ୍ୟବସ୍ଥା ରହିଥିବା ବେଳେ ବ୍ୟବସାୟିକ ଦୃଷ୍ଟିକୋଣରୁ ବି ବାରବାଟୀ କମ୍ପାନୀମାନଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓସିଏ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବା ସହିତ ଓଡ଼ିଶା ସରକାରଙ୍କଠାରୁ ମଧ୍ୟ ସମ୍ପୃକ୍ତ କମ୍ପାନୀକୁ ଦିଆଯିବ ସହଯୋଗର ସୁବିଧା। ଗୋଟେ ଫ୍ରାଞ୍ଚାଇଜର ଚାହିଁଲେ ଲକ୍ଷ୍ନୌ କଟକକୁ ଦୁଇଟା ବି ସିଏ ତାର ହୋମ୍ ଗ୍ରାଉଣ୍ଡ କରିପାରେ। ଏବଂ ଟେଣ୍ଡର ପ୍ରୋସେସରେ ଯିଏ ହାଇଏଷ୍ଟ ବିଡର ହେବ ସେଇ ହାଇଏଷ୍ଟ ବିଡର ସେଇ କମ୍ପାନୀ ହିଁ ଚୁଜ୍ କରିବ ଯେ ସିଏ କାହାକୁ ହୋମ୍ ଗ୍ରାଉଣ୍ଡ କରିବ। ତ ସେ କମ୍ପାନୀ ଉପରେ ଡିପେଣ୍ଡ କରେ। ଆଉ ଆମର ଗୋଟେ କଥା ହେଲା ଓଡ଼ିଶା କ୍ରିକେଟ ଆସୋସିଏସନ ବିଡ଼ିଂ ପ୍ରୋସେସରେ ଏବଂ ଓଡ଼ିଶାର ବାରବାଟୀ ଷ୍ଟାଡିୟମ ଆଜି ବିଡ଼ିଂ ପ୍ରୋସେସରେ ଆସିଛି। ଏବଂ ଯିଏ ବି ବିଡର ବିଡ଼ିଂ ଯଦି କଟକକୁ କରେ ଆମେ ସେ କମ୍ପାନୀକୁ ସମ୍ପୂର୍ଣ୍ଣ ସହାୟତା ଦେବୁ ଏବଂ ତାଙ୍କୁ କମର୍ସିଆଲି ହେଉ କମର୍ସିଆଲି ଆମେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କ ସହିତ ବି କଥା ହେବୁ ଯେ ସେ କମ୍ପାନୀକୁ ସପୋର୍ଟ କରାଯାଉ ଏବଂ ଆମର ଓଡ଼ିଶା ପିଲାମାନଙ୍କ ଫ୍ୟୁଚର ଆଉ ଓଡ଼ିଶାର ମାନ୍ୟତା ପାଇଁ। ବାରବାଟୀରେ ଆଇପିଏଲ୍ ଏକଥା ନୂଆ ଶିହରଣ ସୃଷ୍ଟି କରିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ବରିଷ୍ଠ କ୍ରିକେଟ ତାରକା ଅମ୍ପାୟାର ତଥା କ୍ରୀଡ଼ାବିତ୍ମାନେ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି ଏଭଳି ପ୍ରୟାସ। ଓଡ଼ିଆ ଖେଳାଳି ଆଉ ଓଡ଼ିଶା ପାଇଁ ଏକ ନୂଆ ଆଶା ସଞ୍ଚାର କରିବ ବାରବାଟୀରେ ଆଇପିଏଲ୍। ତେବେ ଓସିଏ ଓଡ଼ିଶାର କ୍ରିକେଟର ଉନ୍ନତି ପାଇଁ ବହୁ ଚେଷ୍ଟିତ ଥିବାବେଳେ ଓଡ଼ିଆ ଖେଳାଳିଙ୍କ ପାଇଁ ବହୁ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ବରିଷ୍ଠ କ୍ରିକେଟର ପବନ ଅଗ୍ରୱାଲ। ନୂଆ ଟିମ୍ ହୋମ୍ ଗ୍ରାଉଣ୍ଡ କିମ୍ବା ଆଡିସନାଲ ଗ୍ରାଉଣ୍ଡ ଭାବରେ ବାରବାଟୀ ଷ୍ଟାଡିୟମ ଯଦି ବିବେଚିତ ହୁଏ ତେବେ ଖେଳାଳିଙ୍କୁ ନୂତନ ଅନୁଭୂତି ମିଳିବା ସହିତ ଓଡ଼ିଶା ପର୍ଯ୍ୟଟନର ବିକାଶ ସୁନିଶ୍ଚିତ ହେବ। ତ ମତେ ଲାଗୁଛି ସବୁ ଫ୍ରାଞ୍ଚାଇଜ ଓନର ଏମିତି ବି ଅଛନ୍ତି କି ଦୁଇଟା ଗ୍ରାଉଣ୍ଡକୁ ସେମାନେ ଅପସନ୍ସ କରନ୍ତି, ଗୋଟେ ଗୋଟେ ଗ୍ରାଉଣ୍ଡ ପ୍ଲସ୍ ଆଡିସନାଲ ଗୋଟେ ଗ୍ରାଉଣ୍ଡ କରନ୍ତି। ଫର ଏକ୍ସାମ୍ପଲ ଆପଣଙ୍କର କେକେଆର ମଧ୍ୟ ୱାନ୍ସ ଅପନ୍ ଏ ଟାଇମ୍ କୋଲକାତା ଗୋଟେ ଗ୍ରାଉଣ୍ଡ ଥିଲା, ଇଭେନ୍ କଟକକୁ ଗୋଟେ ସେକେଣ୍ଡ ଗ୍ରାଉଣ୍ଡ ଭଳି ଆଡପ୍ଟ କରିଥିଲେ। ଏଇଭଳିଆ ବି ଯଦି ସିଚୁଏସନ୍ସ ହୁଏ ତାହେଲେ ବି ଆମ ପିଲାମାନଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ, ଆମର ଏଇଠି ମ୍ୟାଚେସ୍ ଗୁଡ଼ା ହେବ, ଆମ ଯେଉଁ ଖେଳ ପ୍ରେମୀ ବହୁତ ଏନ୍ଜୟ କରିବେ, ଇଭେନ୍ ଆମ ପ୍ଲେୟର ମାନଙ୍କୁ ବହୁତ ସୁଯୋଗ ଅପରଚ୍ୟୁନିଟି ମିଳିବ ତାଙ୍କ ସାଙ୍ଗରେ ପ୍ରାକ୍ଟିସ କରିବା ପାଇଁ, ତାଦ୍ୱାରା ଆମ ଷ୍ଟାଣ୍ଡାର୍ଡ ଆମ କ୍ୱାଲିଟି ନିଶ୍ଚୟ ଇମ୍ପ୍ରୁଭ ହେବ। ତେବେ ନୂଆ ମାଲିକ କିଏ ହେବ ସେ ନେଇ ଆସନ୍ତା 25 ତାରିଖକୁ ଅପେକ୍ଷା ଥିବାବେଳେ ସେପଟେ ବାରବାଟୀ ନୂତନ ଜ୍ଞାନ କୌଶଳରେ ପଡ଼ିଆଠାରୁ ଆରମ୍ଭ କରି ଅତ୍ୟାଧୁନିକ ଲାଇଟ୍ ବ୍ୟବସ୍ଥା ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।